ଜୟ ଜଗନ୍ନାଥ। ଆପଣଙ୍କର ଚାକିରି ସମସ୍ୟା, ଜବ୍ ସମସ୍ୟାକୁ ନେଇ ମୁଁ ଆଗରୁ ଦୁଇ ତିନିଟା ଭିଡ଼ିଓ ବନେଇଛି। ଯେଉଁମାନେ ପ୍ରତିକାର କରିପାରୁନାହାନ୍ତି ନା, ମନ୍ଦିର ଯାଇପାରୁନାହାନ୍ତି ନା, କୌଣସି ଗଛ ମୂଳେ ମୁଁ କିଛି କହିଥିବି ପୋତିବା ପାଇଁ ପୋତି ପାରୁନାହାନ୍ତି କି ଏମିତି କିଛି ରେମିଡ଼ି କରିବାକୁ ତାଙ୍କୁ ସୁବିଧା ହେଉନି, ସିଏ ବଢ଼ିଆ ପ୍ରତିକାର ସ୍ୱରୂପ ମୁଁ ଗୋଟେ କଥା କହୁଛି, ଆପଣ ନୋଟ୍ କରି ରଖନ୍ତୁ। ଗୋଟେ ମନ୍ତ୍ର ହେଉଛି ସୂର୍ଯ୍ୟଙ୍କର ମନ୍ତ୍ର, ଓମ୍ ଘୃଣୀ ସୂର୍ଯ୍ୟାୟ ନମ। ସକାଳୁ ବେଡ଼ରୁ ଉଠିବା ମାତ୍ରେ ଏଇ ମନ୍ତ୍ରକୁ 7 ଥର ପଢ଼ନ୍ତୁ। ତା ସହିତ ଜନ୍ମଜାତକରେ ଗୋଟେ ନବମ ଘର ଭାଗ୍ୟ ଘର, ଗୋଟେ ଦଶମ ଘର କର୍ମ ଘର। କର୍ମ ଘର କହିବାକୁ ଗଲେ ଚାକିରି, ଜବ୍, ଯେକୌଣସି ଆପଣ ଯାହା କର୍ମ ବି କରନ୍ତୁ, ବିଜନେସ୍ ବି ହଉ ନା କାହିଁ, କର୍ମ ଘର। ଭାଗ୍ୟ ଘର ତାକୁ ସାଥ ଦେବ। ଯେମିତି ବାଲାନ୍ସ ପାୱାର ପ୍ଲସ୍, ଦୁଇଟା ଯଦି ସମାନ ଭାବରେ ନ ମିଶେ, ସବୁ କାମରେ ହିଁ ବିଳମ୍ବ ହେବ। ତାର ପ୍ରତିକାର ସ୍ୱରୂପ ନବମ ଘରର ମାଲିକ ଓ ଦଶମ ଘରର ମାଲିକ ପାଇଁକା, ଆପଣଙ୍କ ଜନ୍ମଜାତକରେ ନବମ ଦଶମ ଘରର ମାଲିକ ଯିଏ ବି ହୋଇଥାନ୍ତୁ, ରବି ଚନ୍ଦ୍ରଙ୍କ ଠାରୁ ଶନି ରାହୁ କେତୁଙ୍କ ଭିତରେ ଯିଏ ବି, ମାନେ ଆମର ନଅଟା ଗ୍ରହ ଭିତରେ ଯିଏ ବି ହେଇଥାନ୍ତୁ, ସେ ଘରେ ଯିଏ ବି ବାସ କରନ୍ତୁ, ତାଙ୍କର ପ୍ରତିକାର ସ୍ୱରୂପ ତାଙ୍କର କିଛି ଚେରମୂଳି ହେଲା, ତାଙ୍କର ଯନ୍ତ୍ର ହେଲା କି ତାଙ୍କର ଯେକୌଣସି ଉପଚାର ପ୍ରଡ଼କ୍ଟ ହେଲା, ତାକୁ କବଚ କରି ଗଳାରେ ଧାରଣ କରନ୍ତୁ। ତା ସହିତ ତାଙ୍କର କିଛି ଯନ୍ତ୍ର ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସବୁ କାମ ବ୍ଲକେଜ୍ ହିଁ ଖୋଲିଯିବ। କରିକି ଦେଖନ୍ତୁ।